ନମସ୍କାର, welcome to my channel. ଚାଲନ୍ତୁ ବନେଇବା ବହୁତ ସହଜ ଉପାୟରେ ମଟନ୍। ମଟନ୍କୁ ଭଲ ଭାବେ ଧୋଇ ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମଟନ୍ ମସଲା, ଲୁଣ ଆଉ କିଛି ଅଦା ରସୁଣ ପେଷ୍ଟକୁ ଦେଇ ଭଲ ଭାବେ ମ୍ୟାରିନେଟ୍ କରି 15 ମିନିଟ୍ ଛାଡ଼ିଦେବା। ପ୍ରେସର କୁକରକୁ ଭଲ ଭାବେ ଗରମ କରିନେବା। ସେଥିରେ କିଛି ସୋରିଷ ତେଲ, କିଛି ଗୋଟା ଗରମ ମସଲା, ରସୁଣ, କଟା ଯାଇଥିବା ପିଆଜକୁ ଦେଇ ହାଲକା ଭାଜି ନେବା। ଦେଖନ୍ତୁ, ମୁଁ ଏଠି ବେଶୀ କଡ଼ା କରି ଭାଜିନି ପିଆଜକୁ। ତାପରେ ମ୍ୟାରିନେଟ୍ ହୋଇଥିବା ମଟନ୍କୁ ପକାଇବା। କିଛି ସମୟ ମଟନ୍କୁ ହାଇ ଫ୍ଲେମ୍ରେ କଷିବା। ଏବେ ଫ୍ଲେମ୍କୁ ଲୋ କରି 10 ମିନିଟ୍ କଭର୍ କରି ଛାଡ଼ି ନେବା। ଦେଖନ୍ତୁ, ମସଲା ଏବେ ଭଲ ଭାବେ କଷି ହୋଇଗଲାଣି। ପୁଣି କିଛି ସମୟ ହାଇ ଫ୍ଲେମ୍ରେ କଷିଲା ପରେ ଗରମ ପାଣି ଦେବା। ଏବେ ପ୍ରେସର କୁକରକୁ କଭର୍ କରି 3ରୁ 4ଟି ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। 4ଟି ସିଟି ଆସିଯାଇଛି। ଏବେ ଛଣା ଆଳୁକୁ ଦେବା। ପୁଣି ପ୍ରେସର ବନ୍ଦ କରି 2ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ୟା ଭିତରେ 2ଟି ସିଟି ଆସିଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଏବେ ସେଥିରେ ଧନିଆ ପତ୍ର ଆଉ କିଛି ଗରମ ମସଲାକୁ ଦେଇଦେବା। ରେଡ଼ି ହେଇଗଲା ଅତି ସହଜ ଉପାୟରେ ମଟନ୍।